ସୁପ୍ରଭାତ ପିଲାମାନେ, କେମିତି ଅଛ? ଭଲ ଅଛ? ହଁ, ଏମିତି ଭଲରେ ଥାଅ ଓ ସୁସ୍ଥ ରୁହ। ମୁଁ କ୍ଷୀଣପ୍ରଭା ନାୟକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖଇରବଣୀର ଶିକ୍ଷୟିତ୍ରୀ। ଆଜିର ଏଇ ସପ୍ତମ ଶ୍ରେଣୀ ଅନଲାଇନ୍ ଭାଷା କ୍ଲାସ୍କୁ ପୁଣି ଥରେ ତୁମ ସମସ୍ତଙ୍କୁ ସ୍ୱାଗତ, ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଏବେ ତୁମ ସପ୍ତମ ଶ୍ରେଣୀ ସାହିତ୍ୟ ସ୍ୱରୂପ ବହିରେ କବି ସଚ୍ଚିଦାନନ୍ଦ ରାଉତରାୟଙ୍କ ଦ୍ୱାରା ରଚିତ ଛୋଟ ମୋର ଗାଁଟି କବିତାଟିର ଅଭ୍ୟାସ କାର୍ଯ୍ୟରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା ଚାଲିଛି। ଏହା ପୂର୍ବରୁ ଦିଦିମାନେ ତୁମକୁ 1 ନମ୍ବର ଓ 2 ନମ୍ବର ପ୍ରଶ୍ନର ଉତ୍ତର ଆଲୋଚନା କରିଛନ୍ତି। ତୁମେ ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ନିଜ ନିଜ ଖାତାରେ ଲେଖିଥିବ। ଏବେ ଆସ, ଆମେ 3 ନମ୍ବର ପ୍ରଶ୍ନର ଉତ୍ତର ଆଲୋଚନା କରିବା। ତେବେ ବହି ଖୋଲ ପିଲାମାନେ, 3 ନମ୍ବର ପ୍ରଶ୍ନ ବାହାର କଲ। କରିଲ? ହଉ। ପ୍ରଶ୍ନଟି ହେଉଛି, ପ୍ରବାସରେ ଥାଇ କବି ନିଜ ଗ୍ରାମର ଅନୁଭୂତି ବିଷୟରେ କେଉଁ ସବୁ କଥା ବର୍ଣ୍ଣନା କରିଛନ୍ତି? ଆଚ୍ଛା ପିଲାମାନେ, ଏହା ପୂର୍ବରୁ ତୁମେମାନେ 1 ନମ୍ବର ଆଉ 2 ନମ୍ବର ପ୍ରଶ୍ନର ଉତ୍ତର ସଂକ୍ଷେପରେ ଲେଖୁଥିଲ, ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଲେଖିଥିଲ। ତ ଏଇ ପ୍ରଶ୍ନଟିର ଉତ୍ତର ତୁମକୁ 50ରୁ 80ଟି ଶବ୍ଦ ମଧ୍ୟରେ ଲେଖିବାକୁ ପଡ଼ିବ। ତେବେ ଆସ, ଏଇ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ତେବେ ପ୍ରଶ୍ନଟି କ'ଣ ଥିଲା ପିଲାମାନେ? ପ୍ରଶ୍ନଟି ହେଉଛି, ପ୍ରବାସରେ ଥାଇ କବି ନିଜ ଗ୍ରାମର ଅନୁଭୂତି ବିଷୟରେ କେଉଁ ସବୁ କଥା ବର୍ଣ୍ଣନା କରିଛନ୍ତି? ଉତ୍ତର ହେଉଛି, କବି ସଚ୍ଚିଦାନନ୍ଦ ରାଉତରାୟ ଥିଲେ ପଲ୍ଲୀପ୍ରାଣ। ସେ ତାଙ୍କର ଜନ୍ମମାଟିକୁ ଅତ୍ୟନ୍ତ ଭଲ ପାଉଥିଲେ। କାର୍ଯ୍ୟଭାର ହେତୁ କବି ପ୍ରବାସରେ ଥିଲେ ମଧ୍ୟ ନିଜ ଗ୍ରାମର ଅନୁଭୂତି କବିଙ୍କୁ ଆନ୍ଦୋଳିତ କରୁଥିଲା। କବି ନିଜର ଅନୁଭୂତି ବିଷୟରେ ବର୍ଣ୍ଣନା କରିଛନ୍ତି ଯେ ସେ ସେଇ ଛୋଟିଆ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ, ତାରି ମାଟିରେ ଓ ପାଣି ପବନରେ ବଢ଼ିଥିଲେ। ସେହି ଗାଁର ମୁକ୍ତ ବାୟୁ ତାଙ୍କ ନିଶ୍ୱାସ ପ୍ରଶ୍ୱାସ ରୂପେ ପ୍ରବାହିତ ହେଉଛି। ସେଇ ଗାଁର ଶାଗୁଆ ଲତା, ଫୁଲ, ଝରଣାର ଜଳ ତାଙ୍କ ଜୀବନକୁ ଆକର୍ଷିତ କରିଛି। ସେଇ ପ୍ରିୟ ଗାଁ ମାଟିର ସବୁଜ ବନାନୀ, ଗାଈ ଗୋଠର ବଂଶୀଧ୍ୱନି ଆଉ ଫସଲ କଟାର ମଧୁର ଗାନ ତ ତାଙ୍କ ଅନୁଭବ ରୂପେ ପ୍ରକାଶିତ ହେଉଛି। ତେବେ ପ୍ରବାସରେ ଥାଇ ମଧ୍ୟ କବି ନିଜ ସେଇ ଜନ୍ମ ମାଟିର ସ୍ମୃତି ଓ ନିଜର ଅନୁଭୂତିକୁ ସେ ବର୍ଣ୍ଣନା କରିଛନ୍ତି। ଏହା ହିଁ ଥିଲା ଏଇ ପ୍ରଶ୍ନର ଉତ୍ତର। ତେବେ ପିଲାମାନେ, ଏଇ ପ୍ରଶ୍ନଟିର ଉତ୍ତରକୁ ତୁମେ ତୁମ ନିଜ ନିଜ ଖାତାରେ ଲେଖି ତୁମ ବିଦ୍ୟାଳୟ ହ୍ୱାଟ୍ସଆପ୍ ଗ୍ରୁପରେ ପଠାଇଦେବ। ତ ଆଜି ପାଇଁ ଏତିକି, ଧନ୍ୟବାଦ।